ଆନ୍ଦୋଳନ ମୋଡ଼ରେ କଟକ ବିଜେପି। ବିବାଦ ଘେରରେ ବିଜେଡି ବିଧାୟକ ଚନ୍ଦ୍ର ସାରଥୀ ବେହେରା, ବିଧାୟକଙ୍କ ନାଁରେ ଶପଥ ନେଇ ହରଡ଼ ଘଣାରେ ମିଶନ ଶକ୍ତି ମହିଳା। କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ବିଜେପି। ଟିକେ ଆଉ ଥରେ ଦେଖନ୍ତୁ ଏହି ଭିଡିଓକୁ। ଏ ଭିଡିଓରେ କ'ଣ କହୁଛନ୍ତି ମିଶନ ଶକ୍ତି ମହିଳା, ଟିକେ ଶୁଣନ୍ତୁ। ଏ ଭିଡିଓଟି ହେଉଛି କଟକ ସଦର ବିଧାନସଭା ନିର୍ବାଚନୀ ମଣ୍ଡଳୀର ଖଣ୍ଡାୟତା ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗୃହର। ଏଥିରେ ଏମ୍ବିକେ ଏବଂ ସିଆର୍ପି ମାମାନଙ୍କୁ ମହାପ୍ରସାଦ ଛୁଆଁଇ ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ନାଁରେ ଶପଥ ପାଠ କରାଯାଉଛି। ତେବେ ଏହାକୁ ବିରୋଧ କରିବା ସହ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କଟକ ଜିଲ୍ଲା ବିଜେପି। ମହାପ୍ରସାଦ ଛୁଇଁକି ଯେଉଁଭଳି ଭାବରେ ଶପଥ ଗ୍ରହଣ କରୁଛନ୍ତି, ଇଏ ଗୁଲାମଗିରିର ଗୋଟେ ପ୍ରକାର ଲାଗୁଛି, ଯେମିତି ଭିଡିଓଟେ ଭାଇରାଲ ଆମେ ଯାହା ଦେଖିକି ଆସିଛୁ ଏଠିକି। ଆମେ ଯିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଯେଉଁଭଳିଆ ଭାବରେ କେନ୍ଦ୍ର ସରକାରଙ୍କର ରୁରାଲ ଲାଇଭଲିହୁଡ଼ର ଫଣ୍ଡରେ 7%ର ସୁଧହାର କେନ୍ଦ୍ର ସରକାର ଦେଉଛନ୍ତି, କ'ଣ ପାଇଁ? ଯେ ମହିଳାମାନେ ସଶକ୍ତିକରଣ ହେବେ, ମହିଳାମାନେ ଆଗେଇବେ, ମହିଳାମାନେ କିଛି କାମ କରିବେ। ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇକି ଇଏ ମିଶନ ଶକ୍ତି ଆରମ୍ଭ ହୋଇଥିଲା, ସେ ଲକ୍ଷ୍ୟ ଉଦ୍ଦେଶ୍ୟରୁ ବର୍ତ୍ତମାନ ପଥଭ୍ରଷ୍ଟ ହେଇଗଲେଣି। ସମ୍ବିଧାନ ଉଲ୍ଲଂଘନ କରି ଏ କାର୍ଯ୍ୟ କରୁଛନ୍ତି। ଆଜି ଯୋଉ ଆମେ ପଦକ୍ଷେପ ନେଇ ଆସିଛୁ, ଜିଲ୍ଲାପାଳଙ୍କ ଅଫିସରେ ଆସିଛୁ, ଆଜି ଆମେ କେବଳ ଅଭିଯୋଗ ପତ୍ର ଦେଇଛୁ। ଯଦି ଆ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କଟକ ଜିଲ୍ଲାରେ ସମୁଦାୟ 14 ବ୍ଲକରେ 32,751 ଜଣ ମିଶନ ଶକ୍ତି ଅଧୀନରେ ଏସ୍ଏଚ୍ଜି ଗ୍ରୁପ କାମ କରୁଛନ୍ତି। ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ଜୀବିକା ମିଶନରେ ଏହି ମହିଳାଙ୍କୁ ବେତନ ପ୍ରଦାନ କରାଯାଉଛି। ହେଲେ ଏହି ମିଶନ ଶକ୍ତି ମହିଳାଙ୍କୁ ବିଜେଡି ନିଜ ଦଳୀୟ କାର୍ଯ୍ୟରେ ସାମିଲ କରାଇବା ସହ ନିଜ ରାଜନୈତିକ ଫାଇଦା ପାଇଁ ସେମାନଙ୍କୁ ବିଜେଡି ବିଧାୟକ ବ୍ୟବହାର କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। କେବଳ ଏତିକି ନୁହେଁ, ମିଶନ ଶକ୍ତି ଗୃହକୁ ବିଜେଡି ନିଜର ଦଳୀୟ କାର୍ଯ୍ୟାଳୟ କରାଯାଇଛି, ଯାହାକୁ ତୀବ୍ର ବିରୋଧ କରି ବିଜେଡି ବିଧାୟକଙ୍କୁ ପଲିଟିକାଲ ବାଣ ମାରିଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ବିଜେପି ମୁଖପାତ୍ର ଦିଲୀପ ମଲ୍ଲିକ। ଓଡ଼ିଶାରେ ଯେଉଁଭଳି ଭାବରେ ସ୍ଥିତି ଚାଲିଛି, ଯେ ଜଣେ ମୁଖ୍ୟମନ୍ତ୍ରୀ ବା ବ୍ୟକ୍ତିଗତ ସଚିବ ଓଡ଼ିଶାକୁ ଶାସନ କରୁଛନ୍ତି, ତାଙ୍କ ପାଇଁ ଲୋକ ଯୋଗାଡ଼ କରୁଛନ୍ତି, ଭାଡି ବାନ୍ଧୁଛନ୍ତି ବିଧାୟକ ମନ୍ତ୍ରୀମାନେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୁଣି ସିଆର୍ପି ଏପିକା ଆସିଲେଣି, ବିଧାୟକଙ୍କ ନାଁରେ ଶପଥ କରିଛି ଯେ ଆମେ ତାଙ୍କ ଭୋଟ ପାଇଁ କାମ କରିବୁ, ତାଙ୍କ ପାଇଁ କାମ କରିବୁ, ତାଙ୍କ କଥା ମାନିବୁ, କ'ଣ ମହାପ୍ରଭୁ ଜଗନ୍ନାଥ? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବହୁତ ପ୍ରତିଭା। ସେଭଳି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ନ ଦେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ। ବିଜେପିର ଅଭିଯୋଗ ପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଦଳୀୟ ନେତାଙ୍କ ଚାପରେ ଚେପା ହୋଇଯିବ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।